ଆଜି ଆପଣଙ୍କୁ ନେଇଯିବି ଓଡ଼ିଶାର ଏକ ଅଲୌକିକ ଧାର୍ମିକ ସ୍ଥାନକୁ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ। ଏହି ପବିତ୍ର ମନ୍ଦିର ଅବସ୍ଥିତ ବାରାସୁର ଜିଲ୍ଲାର ନୀଳଗିରି ପାହାଡ଼ କୋଳରେ, ଯେଉଁଠାରେ ପ୍ରକୃତି ଓ ଭକ୍ତି ଏକାଠି ମିଶିଛି। ପାହାଡ଼ ଉପରୁ ବହୁଥିବା ସ୍ଫଟିକ ସ୍ୱଚ୍ଛ ଝରଣା ସିଧା ଶିବଲିଙ୍ଗ ଉପରେ ପଡ଼େ, ଯେନେକି ପ୍ରକୃତି ନିଜେ ଭଗବାନ ଶିବଙ୍କୁ ଅଭିଷେକ କରୁଛି। ଏଠାରେ ଅଛି 5ଟି ପବିତ୍ର ଶିବଲିଙ୍ଗ, ସେହିପାଇଁ ଏହାର ନାମ ପଞ୍ଚଲିଙ୍ଗେଶ୍ୱର। ପୁରାଣ କଥା ଅନୁସାରେ ମହାଭାରତ ଯୁଗରେ ପାଣ୍ଡବମାନେ ଏଠାରେ ଭଗବାନ ଶିବଙ୍କ ପୂଜା କରିଥିଲେ ଏବଂ ଏହି ଶିବଲିଙ୍ଗଗୁଡ଼ିକୁ ସ୍ଥାପନା କରିଥିଲେ। ଚାରିପଟେ ଘନ ଜଙ୍ଗଲ, ଶୀତଳ ପାଣିର ଧ୍ୱନି ଏବଂ ଭକ୍ତଙ୍କ ମନ୍ତ୍ରୋଚ୍ଚାରଣ ମନକୁ ଶାନ୍ତ କରିଦିଏ। ପଞ୍ଚଲିଙ୍ଗେଶ୍ୱର କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ଆସ୍ଥା, ପ୍ରକୃତି ଓ ଆଧ୍ୟାତ୍ମିକ ଶକ୍ତିର ଅଦ୍ଭୁତ ସଙ୍ଗମ। ଯଦି ଆପଣ ଶାନ୍ତି ଓ ଭକ୍ତି ଅନୁଭବ କରିବାକୁ ଚାହାନ୍ତି, ତେବେ ଜୀବନରେ ଥରେ ନିଶ୍ଚୟ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରନ୍ତୁ। ହର ହର ମହାଦେବ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।